ଗୋଟେ ଗାଁରେ ଗୋଟେ ଗରିବ ଲୋକ ଥିଲା। ତାର ନାମ ରାମୁ ଥିଲା। ରାମୁ ଛୋଟ ମୋଟ କାମ କରି ଘର ଚଳାଉଥିଲା। ଗୋଟେ ଦିନ ରାମୁ ସାହେବଙ୍କ ଘରକୁ କାମ କରିବା ପାଇଁ ଯାଏ। ରାମୁ, ଗାଈଟି ରୋଗିଣା, କମଜୋର ଅଛି, ଏହାକୁ ନେଇ ଜଙ୍ଗଲରେ ଛାଡ଼ିଦେଇ ଆସେ। ରାମୁକୁ ଭାରି ଦୁଃଖ ଲାଗେ। ସେ ଗାଈଟିକୁ ନେଇ ଘରକୁ ଚାଲି ଆସେ। ରାମୁ ଅନ୍ୟ ଜଣଙ୍କ ଜମିରେ କାମ କରୁଥାଏ, ଗାଈ ପାଇଁ ଘାସ ନେଇ ଆସୁଥାଏ। କିଛି ଦିନ ପରେ ଗାଈଟି ସୁସ୍ଥ ହୋଇଯାଏ, ଭଲ କ୍ଷୀର ମଧ୍ୟ ଦିଏ। ରାମୁ କ୍ଷୀର ବିକି ଧନୀ ଲୋକ ବନିଯାଏ। ସାହେବଙ୍କୁ ଯେବେ ଜଣାପଡ଼େ ରାମୁ ତାର ଗାଈକୁ ନେଇଯାଇଛି, ସେ ରାମୁ ଘରକୁ ଯାଏ। ରାମୁ, ଏ ଗାଈ ତ ମୋର ଥିଲା, ତୁମ ପାଖକୁ କେମିତି ଆସିଲା? ମାଲିକ, ତୁମେ ତ କହିଥିଲ ଏହାକୁ ଜଙ୍ଗଲରେ ଛାଡ଼ିଦେବା ପାଇଁ। ଅନେକ ଦିନରୁ ଏ ଗାଈଟିକୁ ମୁଁ ଖୋଜୁଛି, ତୁମେ ତ ଚୋରେଇ ଆଣିଛ। ରାମୁ ସରପଞ୍ଚକୁ ଡାକି ସଭାର ଆୟୋଜନ କରେ। ସରପଞ୍ଚ ସାହେବଙ୍କୁ ଏମିତି କାମ ନ କରିବା ପାଇଁ କହନ୍ତି।